अच्छी छोट मंदिर आम देखा देखी सारिक आम से ऊपर को जा 1 किलोमीटर भाया दूर हम आमको टे पहाड़ चढ़िया पड़ो तो ऊपर भी आम प्रथम माँ को दर्शन करदे दर्शन करके भंगा मूर्ति भी अच्छी एबे भी आप देखिए गड़चंडी अपेक्षा माकड़ संख्या टे कम अच्छी मैंने यार टिके बेसी जत्न ने देखिए पूरा लकडाउन चलुला लोक मैंने बहुत कम आसुँच लकडाउन पर वर्षा सीजन टे आसी जाइए से लोक गहली लगुनि ना बहुत लोक देखा मिले फाइनाली आम आसिक पहुँची गले रामचंडी रामचंडी आमर तले अच्छी छोट मंदिर गोटे अच्छी छोट मंदिर आम देखा देखी सारिक आम से ऊपर को जा 1 किलोमीटर भाया दूर हम आमको टे पहाड़ चढ़िया पड़ो तो ऊपर भी गोटे मंदिर अच्छी जो भी आम देखू बर्तमान आम जा छोट तले छोट मंदिरटा अच्छी से देखा आस चलो था बैगटा बड़ा सीढ़ी देखिपे केते सुंदर परिवेश पूरा फूल गछ लगे पूरा आराम से देखिए मजा लगे पिकनिक भी ये आसुँच सब बढ़िया प्लेस मुझे देखेबी
ଦେଖିବା ଏଠି ବର୍ତ୍ତମାନ ଆମର ହनुମାନଙ୍କ ପୂଜା ଚାଲିଛି। ନନା ଆପଣଙ୍କ ନାଁ କ'ଣ କୁହନ୍ତୁ ଟିକେ? ରବୀନ୍ଦ୍ର କୁମାର ମହାପାତ୍ର। ରବୀନ୍ଦ୍ର କୁମାର ମହାପାତ୍ର। ଆଜ୍ଞା ଆପଣଙ୍କ ଘରଟା ଏଇଠି ଆଜ୍ଞା? ଆପଣ ଦେଖିପାରୁଥିବେ ଆମର ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱରୀ ଜଗପୂଜିତ ମହାଦେବ ପରିପୂର୍ଣ୍ଣ ଆମେ ପ୍ରଥମେ ମାଙ୍କ ଦର୍ଶନ କରିଦେବା। ଦର୍ଶନ କରିକି ଗଡ଼ଚଣ୍ଡୀ ଅପେକ୍ଷା ମାଙ୍କଡ଼ଙ୍କ ସଂଖ୍ୟା ଟିକେ କମ୍ ଅଛି। ଆଉ ଦେଖିପାରୁଥିବ ମାଙ୍କ ମନ୍ଦିର। ପୀଠ ଇଏ ଏବଂ ଆପଣମାନେ ଦେଖିପାରୁଥିବେ ମାଙ୍କ ମୂର୍ତ୍ତି ନନା ବି ପୂଜା କରୁଛନ୍ତି। ଆମେ ବି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କ ପାଖରେ। ଆଉ ଦେଖୁଥିବେ ଆପଣମାନେ ଆଉ ମାଙ୍କ ଦେଖିଗଲେ ଆମେ ବର୍ତ୍ତମାନ ନନା ବି ପୂଜା କଲେ ସେଇ ମନ୍ଦିର ବିଷୟରେ ବହୁତ କିଛି କହିଲେ। ଆଉ ଆମେ ତ ଏତେ କଥା ଜାଣିନୁ, ତ ଆପଣଙ୍କୁ ବି କହିଦେଉଛୁ 1000 ବର୍ଷ ପୂର୍ବେ ମନ୍ଦିର
ଏଠି ମାଆଙ୍କ ପୂଜା ଏଇଠି ହଉଥିଲା ଏଇ ଜାଗାରେ ଏଇଠି ହଉଥିଲା। ତାପରେ ସେ ଯେଉଁ ଷ୍ଟୋରି କହିଲେ ନନା ତ ତାପରେ ସେ ମାଆଙ୍କୁ ଏପଟେ ମନ୍ଦିରକୁ ସ୍ଥାନାନ୍ତର କଲେ। ଭଙ୍ଗା ମୂର୍ତ୍ତି ବି ଅଛି ଏବେ ବି, ଆମେ ଦେଖେଇବୁ। ବୁଦ୍ଧଦେବଙ୍କ ମୂର୍ତ୍ତି ଏବେ ଚାଲୁଥିଲା ବୋଲି ଲୋକମାନେ এটা ଆପଣ ବି ଦେଖିପାରିଲେ। ଆପଣଙ୍କୁ ଆମେ ବର୍ତ୍ତମାନ ଦେଖିଲୁ ରାମଚଣ୍ଡୀ ମନ୍ଦିର। ଆଉ ରାମଚଣ୍ଡୀ ମନ୍ଦିର ବିଷୟରେ କିଛି ନନା ବି କହିଲେ। ଆମେ ନନାଙ୍କଠୁ ଶୁଣିଲୁ ଯେ ଏଠି ପାଖରେ କେଉଁଠି 1 କିଲୋମିଟର ଭିତରେ ଅଛି ସୀତା ଅନ୍ତୁରି ବୋଲି ଗୋଟେ ଜାଗା। ଆମେ ସେଇଠିକି ବର୍ତ୍ତମାନ ଯିବା, ଯାଇକି ସେ ଜାଗାର କ'ଣ କେମିତି Oh,